योजनारे चली पुरी रे एकाधिक प्रकल्पर निर्माण कार्य जोड़ी होई मूसा नदी फेज टू लेक प्रकल्पर काम प्राय 20 एकर जमीन में बोटिंग वर्किंग ट्रैक एवं सौंदर्यकरण कार्य सहित 6 मास मध्ये काम शेष हेबो एने टेंडर प्रक्रिया करा जाय कार्य आरंभ होई छी बोले कहिसेंते जिलापाल सबटे ए प्रकल्प को अंचलवासी स्वागत करथिबा बेले पूर्वरु एठारे थिबा मत्स्य जाळ उत्पादन केन्द्र को अन्यतः थैथान करबा को दाबी करिसेंते व्यवसायी श्रीक्षेत्रकु दियाजाउछि ऐतिह सहरर छाप आउ अभड़ा योजनारे चालिछि 32 रु अधिक योजनार कार्यकारी एथिरे सामिल होइछि मूसा नदी पुनरुद्धार खंडिया बंध अंचल अथरनळा निकटरे थिबा 20 एकर जलाशयर आरंभ होइछि पुनरुद्धार मूसा नदी फेज टू लेक प्रोजेक्ट भाबे कार्य आरंभ होइछि ओबीसीसी एही प्रकल्प काम करुथिबा बेले 6 मास भितर सारे लक्ष्य रखी एोटिंग जगिंग ट्रैक सह सौंदर्यकरण होद्वारा पूरी को आसुवा पर्यटक श्रद्धा और सहरवासी आकर्षण केन्द्रबिंदु होती जिलापा और से बोटिंग फैसिलिटी पूरी लोकों और वॉकिंग ट्रैक रोच बड़ा अराउंड 20 एकर जगह और वाटर बॉडी और अलग अलग ब्यूटिफिकेशन ए सब रहूछि और हमें एक्सपेक्ट करूछु नेक्स्ट 6 मास भीतर ए प्रोजेक्ट कंप्लीट होबो खंडिया बंध अंचल रे ए 20 एकर जलाशय जमी रे पूर्वरु मत्स्य विभाग रो जाळ उत्पादन केंद्र रहितिला प्राय 10टी पोखरी रे मत्स्य विभाग पक्षरु जाळ उत्पादन करी माछ चासी को सुलभ मूल्य रे दिया जाउथिला हेले किछि वर्ष धरि केंद्र टी स्थानु पालटथिबारु राज्य सरकार एहारो विकास पई स्वतंत्र लेक प्रकल्प आरंभ करिछन्ती ଯେଉଁଥିରେ ଜଳାଶୟର ପୁନରୁଦ୍ଧାର ହେବା ସହ ଅଞ୍ଚଳର ବିକାଶ ହୋଇପାରିବ ବୋଲି କହିଛନ୍ତି ସ୍ଥାନୀୟ ଜନସାଧାରଣ ସେପଟେ ପୂର୍ବରୁ ଏହି ଅଞ୍ଚଳରେ ମତ୍ସ୍ୟ ବିଭାଗର ଜାଳ ଉତ୍ପାଦନ କେନ୍ଦ୍ର ରହିଥିବା ବେଳେ ତାହାକୁ ଅନ୍ୟତ୍ର ଥଇଥାନ କରିବାକୁ ଦାବି କରିଛନ୍ତି ବ୍ୟବସାୟୀ ବୋଟିଂ ସେଣ୍ଟର ହେବା ଦ୍ୱାରା ଟୁରିଷ୍ଟଙ୍କ ଆଗମନ ନିହାତି ରୂପରେ ବଢ଼ିବ ଏବଂ ସ୍ଥାନୀୟ ଅଞ୍ଚଳମାନଙ୍କର ଯେଉଁ ରୋଜଗାର କରିବାର କ୍ଷମତା ମଧ୍ୟ ବଢ଼ିବ ନିହାତି ରୂପରେ ଗୋଟେ ବହୁତ ହି ପ୍ରଶଂସନୀୟ ପଦକ୍ଷେପ ସରକାରଙ୍କର ଏହାଦ୍ୱାରା ଆପଣଙ୍କ କାହାର ଜୀବିକା ଉପରେ ଏହା କୌଣସି ପ୍ରକାର ପ୍ରଭାବ ପକାଇବ ନାହିଁ ବରଂ ଗୋଟେ ନୂଆ ଜୀବିକାର ସୁଯୋଗ ଆଣିଦେବ ଲୋକମାନଙ୍କ ପାଇଁ ବହୁତ ବର୍ଷ ହେଲାଣି ଏଇଟା 27-28 ଏକର ଜାଗା ଗୋଟେ ଅବହେଳିତ ଅବସ୍ଥାରେ ପଡ଼ିଥିଲା ଏଇଟା ଅଟନଳର ସୌନ୍ଦର୍ଯ୍ୟକରଣ ସହିତ ଏଇଟା ଯେଉଁ ବୋଟିଂ ପ୍ଲେସ୍ ଗୋଟେ ହେଉଛି ଗୋଟେ ବହୁତ ଭଲ ରାଜ୍ୟ ସରକାରଙ୍କ ବହୁତ ଭଲ ପଦକ୍ଷେପ ଆଉ ସ୍ଥାନୀୟ ଅଞ୍ଚଳରେ ଏଥିପାଇଁ ବି ବହୁତ ଗୋଟେ ଖୁସିର ବାତାବରଣ ଖେଳି ଯାଇଛି ପ୍ଲସ୍ ଲୋକାଲ ଲୋକଙ୍କ ପାଇଁ ରୋଜଗାର ପାଇଁ ବି ଗୋଟେ ବାଟ ଫିଟିଲା ଗୋଟିଏ ପଟେ ମୂସା ନଈର ପୁନରୁଦ୍ଧାର ପାଇଁ ଜମି ଅଧିଗ୍ରହଣ କାର୍ଯ୍ୟ ସରିଥିବା ବେଳେ ଅନ୍ୟପଟେ ଆରମ୍ଭ ହୋଇଛି ଫେଜ୍ ଟୁର ଲେକ୍ ପ୍ରକଳ୍ପ ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର ନ୍ୟୁଜ୍ 18 ଓଡ଼ିଆ କଟକ ମହାନଗର ନିଗମ କାଉନସିଲ ଗଠନକୁ ପୂରିଛି ବର୍ଷେ ନୂଆକରି ମେୟର ଭାବରେ ଦାୟିତ୍ୱ ନେଇଥିବା ସୁବାସ ସିଂ ଆଉ ବର୍ଷକର ସଫଳତା ବଖାଣିଛନ୍ତି ମେୟର ପଙ୍କଧାର ବର୍ଷାଜଳ ନିଷ୍କାସନ ରାସ୍ତାଘାଟ ମରାମତିଠାରୁ ଆରମ୍ଭ କରି ବାଲିଯାତ୍ରା ଓ ହକି ବିଶ୍ୱକପ୍ ଆୟୋଜନ ଉତ୍ସବ ସହ ମୋ ୱାର୍ଡ କାର୍ଯ୍ୟକ୍ରମକୁ ସଫଳତାର ସହିତ କରାଯାଉଛି ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ମେୟର ତେବେ ଆଗାମୀ ବର୍ଷ ପାଇଁ ଅନେକ ଯୋଜନା ପ୍ରସ୍ତୁତ କରାଯାଇଛି ସେପଟେ ଏବେ ବି ଅନେକ ମୌଳିକ ସମସ୍ୟା ସୁଧୁରି ନଥିବାରୁ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ସହରବାସୀ ଠିକ୍ ବର୍ଷକ ତଳେ ନୂଆକରି ଗଠନ ହୋଇଥିଲା ସିଏମ୍ସି କାଉନସିଲ୍ ମେୟର ଭାବରେ ଦାୟିତ୍ୱ ନେଇଥିଲେ ସୁବାସ ସିଂ ଆଉ ଏହି ବର୍ଷକ ମଧ୍ୟରେ ନିଗମର ଅନେକ ନୂଆ କଥା ନୂଆ ଯୋଜନା ଦେଖିବାକୁ ମିଳିଛି ଅନେକ ବାଦବିବାଦ ବି ସୃଷ୍ଟି ହୋଇଛି ଅବଶ୍ୟ ଅନେକ ଚ୍ୟାଲେଞ୍ଜର ସାମ୍ନା ମଧ୍ୟ କରିବାକୁ ପଡ଼ିଛି ମେୟରକୁ ଆଉ ଏହାରି ଭିତରେ ବର୍ଷକର ସଫଳତା ବଖାଣିଛନ୍ତି ମେୟର ପଙ୍କୋଦ୍ଧାର ଜଳବନ୍ଦୀ ସମସ୍ୟା ରାସ୍ତାଘାଟ ମରାମତି ଗଡ଼ଖାଇର ଦଳ ସଫେଇ ସହିତ ପୁନରୁଦ୍ଧାର ବର୍ଜ୍ୟବସ୍ତୁ ପରିଚାଳନା ଦୁଇବେଳା ସଫେଇ କାର୍ଯ୍ୟକ୍ରମକୁ ସଫଳତାର ସହିତ କରିଛି ନିଗମ ଖାଲି ସେତିକି ନୁହେଁ ବାଲିଯାତ୍ରାର ସଫଳ ଆୟୋଜନ ସହିତ ଗିନିଜ୍ ୱାର୍ଲ୍ଡ ରେକର୍ଡ ହାସଲ ବିଶ୍ୱକପ୍ ହକି ଉଦ୍ଘାଟନକୁ ସଫଳତାର ସହିତ ଆୟୋଜନ ସହ ସହର ଭିତରେ ଥିବା ପରିତ୍ୟକ୍ତ ପୋଖରୀ ପୁନରୁଦ୍ଧାର କାର୍ଯ୍ୟକୁ ସମ୍ପାଦନ କରାଯାଇଛି ସେହିପରି ମୋ ୱାର୍ଡ କାର୍ଯ୍ୟକ୍ରମ ଜରିଆରେ ସାଧାରଣ ଲୋକଙ୍କର ସମସ୍ୟାକୁ ତୁରନ୍ତ ସମାଧାନ କରିବା ଥିଲା ବଡ଼ ସଫଳତା ତେବେ ଆଗାମୀ ବର୍ଷକ ମଧ୍ୟରେ ଜାଇକା ସହିତ ବକ୍ସ ଡ୍ରେନ୍ ଓ ଡ୍ରିଙ୍କ୍ ଫ୍ରମ୍ ଟ୍ୟାପ୍ର କାର୍ଯ୍ୟ ଶେଷ କରାଯିବାକୁ ଲକ୍ଷ୍ୟ ରହିଛି
सेपटे विश्वनाथ पंडित लाइब्रेरी चंडी मंदिर उन्नतीकरण और मधुबाबूंकर स्मृतिपीठर उन्नतीकरण कार्यक्रम शेष कराजियो बोली कहिछंति मेयर। नेक्स्ट ईयर तो हमरा बड़ सब काम सरिया को जाउछ आमे जायका को कंप्लीट करे चेष्टा करछु। नेक्स्ट मार्च सुधा जायका जिमि नथिबो बॉक्स ट्रेन नथिबो चंडी मंदिर काम पूर्णांग होइतबो ता छुडा 30 कोटी टंका रे आमे गवर्नमेंट को रिकमेंड करछु ओडिसा रो बृहत्तम लाइब्रेरी विश्वनाथ पंडित लाइब्रेरी जोटे पूरी बस स्टाण पाखे हम अलरेडी से प्रोसेस कम्प्लीट होती आम 8 कोटी टाँग आम कर 30 कोटी टाँग गवर्नमेंट को मागिचु करने। तेब यार भितर सहर बड़ समस्या भाव ठिया होती जलबंदी समस्या बर्ष बर्ष धरी गुरुतर समस्या सहित जुझी होती सहरवासी। घंटाए बर्षा हेले एठी कथा सरिला अधा सहर बुड़ी जाए बर्षा पानी रे आउ मसा कथा न कहिबा भल। रास्ता घाट आलोकीकरण अवस्था भी सही परी एभली अनेक मौलिक समस्या सुधुरी पारु नथिबारु बुद्धिजीवी ठारु आरंभ करि साधारण लोक असंतोष व्यक्त करिछन्ति। काली गोटिए वर्षा गला ए वर्षा रे आम अंचल को छाड़ी दे कटकर मुखशाला बादामबाड़ी जो परिस्थिति सृष्टि हला ताहि कहिदेला सीएमसी सफलतार गाथा मशा समस्या यार कटक गोटे परिचय हो गला जायका एपर्त कम्प्लीट हलानी जो समय भितर आम कम्प्लीट देवे जायका कही से टाइम भितर कम्प्लीट हो पारानी आ समस्या आम गला कौट समस्या सेमती ही रहा समस्या आम जीवार नहीं कटक सहरवासी आम समस्या अच्छु समस्या रही रही। अनेक बाद बिवाद हटचमट भितरे वर्षे अतिक्रांत करिछि महानगर निगम तेबे सफलता हासिल करी कटक रो रूपरेख बदलाइबाकु उद्यम करथुबा मेयर को केते सफलता मिलिबो ताहा आगामी दिन रे स्पष्ट हेबो। कटक रो दिवेंदु मिश्र न्यूज 18 ओडिया। देशरे बढ़ुथुबा कोरोना संक्रमण को दृष्टि रखी स्थिति समीक्षा करिछंती केन्द्र स्वास्थ्यमंत्री। समस्त राज्यर स्वास्थ्यमंत्री सहित वीडियो कॉन्फ्रेंसिंग जरिए आलोचना करिछंती केन्द्र स्वास्थ्यमंत्री मनसुख मांडव्य। विशेषकर राज्यगुड़िक कोविड स्थिति संक्रमण हार और चिकित्सा सेवा संपर्क में आलोचना करते केन्द्र स्वास्थ्यमंत्री। सुवर्णपुर जिलापा कार्यालय में राज्य स्वास्थ्यमंत्री निरंजन पूजारी वीडियो कॉन्फ्रेंसिंग जरिए आलोचन अंशग्रहण करते तेज स्वास्थ्यमंत्री कहते कि राज्य में एवं कोविड परिस्थिति नियंत्रणाधीन रही राज्य स्वास्थ्य विभाग सहित राज्य सरकार संपूर्ण भाव में सजग रही। स्वास्थ्य केन्द्र मंत्री मीटिंग नहीं थे कोविड उपरे जो आमर कोविड वर्तमान बाहर केते स्टेट मान को कौन कराई पारे तार प्रतिकार पाई गोटे मीटिंग नहीं थे ऑल इंडिया समस्त स्टेट रो स्वास्थ्य मंत्री मान को नहीं गोटे मीटिंग कर थी ले। मीटिंग रे पुंगखानुपुंख आलोचना एवं कोविड उपरे समस्त राज्य वर्तमान सजग अच्छा नजर रखिंट आमे मध्य ओडिशा सरकार तरफ मु कहूँ स्वास्थ्य डिपार्टमेंट सजग अच्छी आज मीटिंग रे जॉइन करथिले सेक्रेटरी जॉइन कले एवं डायरेक्टर पीएच जॉइन करथिले मु जॉइन करथिले मीटिंग रे एवं मीटिंग रो शेष पर्यंत आमे डिस्कशन सब सुनिचु एवं आमर ओडिशा रे आमर जहां स्थिति अच्छी बढ़िया स्थिति अच्छी आम सजग अच्छु प्रति जिले में सजग अच्छु जहाँ भी विहित पदक्षेप दरकार आम नापी निष्पत्ति नहीं। आम राज्य में 100 टपिला दैनिक संक्रमण गत 24 घंटे राज्य में 104 नुआ पॉजिटिव चिन्हट होती मोट सक्रिय रोगी संख्या 429 को वृद्धि होती दिनक मध्य 34 रोगी सुस्थ होता जमापड़। कटक त्रिशूलिया फकीरपड़ाठारे थिबा एक घरोई बैंकरु लूट उद्यमर घटनार छानभिन आरंभ करिछि पुलिस। एने बारंग थाना मामला रुजु हेबा सहित अभियुक्तंकु ठाबो मध्य करिछि कमिश्नरेट पुलिस।
ଅଭିଯୁକ୍ତମାନେ କଟକ ସହର ବାହାରୁ ଆସି ଏହି କାଣ୍ଡ ଘଟାଇଥିବା ସ୍ପଷ୍ଟ କରିଛି ପୋଲିସ। ତେବେ ସେମାନଙ୍କୁ ଧରିବା ପାଇଁ ପୋଲିସ ଉଦ୍ୟମ କରୁଥିବା କହିଛନ୍ତି କଟକ ଡିସିପି। ଗତକାଲି ହେଲମେଟ୍ ପିନ୍ଧିଥିବା ତିନି ଜଣ ଡକାୟତ ତ୍ରିଶୁଳିଆ ଫକୀରପଡ଼ାଠାରେ ଥିବା ଏକ ଘରୋଇ ବ୍ୟାଙ୍କରୁ ଲୁଟ୍ ଉଦ୍ୟମ କରିଥିଲେ। ଦୁର୍ବୃତ୍ତମାନେ ବ୍ୟାଙ୍କ ଭିତରକୁ ପ୍ରବେଶ କରିବା ସହିତ ବ୍ୟାଙ୍କ କର୍ମଚାରୀଙ୍କୁ ବନ୍ଧୁକ ଦେଖାଇ ଭୟଭୀତ କରୁଥିବା ସମୟରେ ଜଣେ ବ୍ୟାଙ୍କ କର୍ମଚାରୀ ସାଇରନ୍ ବଜାଇ ଦେଇଥିଲେ, ଫଳରେ ଲୁଟ୍ କରିବା ପାଇଁ ଆସିଥିବା ଦୁର୍ବୃତ୍ତ ଫେରାର ହୋଇଯାଇଥିଲେ। ପ୍ରଥମ ଚେଷ୍ଟା କରୁଛୁ କ୍ରିମିନାଲ୍ସ ଅଛନ୍ତି ଏମାନଙ୍କର ଆଇଡେଣ୍ଟିଟି ଏଷ୍ଟାବ୍ଲିଶ୍ କରିବା ପାଇଁ କିଛି କିଛି ତଥ୍ୟ ଆମର ହସ୍ତଗତ ଅଛି। ମୁଁ ଭାବୁଛି ଯେ ଆମେ ଏଇ କେସ୍ଟାକୁ ମଧ୍ୟ ଡିଟେକ୍ଟ କରୁ। ବର୍ତ୍ତମାନ ସମୟ ହୋଇଛି ଏକ ଛୋଟିଆ ବ୍ରେକ୍ର, ବ୍ରେକ୍ ପରେ ରହିଛି କମିଙ୍ଗ ଅପ୍ର ପ୍ରାୟୋଜକ ଭାରତ ମସାଲା ଦ ଟେଷ୍ଟ ଅଫ୍ ନ୍ୟୁ ଇଣ୍ଡିଆ। ଆରମ୍ଭ ହେଲା ବ୍ରହ୍ମପୁର ପ୍ରସିଦ୍ଧ ମା' ବୁଢ଼ୀ ଠାକୁରାଣୀଙ୍କର ଘଟ ଯାତ୍ରା। ଚାଙ୍ଗୁଡ଼ିରୁ ଘଟକୁ ପରିବର୍ତ୍ତନ ହେଲେ ମା', ଅସ୍ଥାୟୀ ପୀଠରୁ ବାହାରି ଗଲେ ମହୁରୀ ରାଜବାଟୀ। ଆଜି ନଗର ପରିକ୍ରମା କରି ଭକ୍ତଙ୍କ ଗହଣକୁ ଯିବେ ମା'। କମିଙ୍ଗ ଅପ୍ର ପ୍ରାୟୋଜକ ଭାରତ ମସାଲା ଦ ଟେଷ୍ଟ ଅଫ୍ ନ୍ୟୁ ଇଣ୍ଡିଆ। ରିଲିଜ୍ ହେଲା ଚଳଚ୍ଚିତ୍ର ଡେଲିଭରି ବୟ। ମୌଳିକ କାହାଣୀକୁ ନେଇ ପରଦାକୁ ଆସିଲା ଓଡ଼ିଆ ଫିଲ୍ମ ଡେଲିଭରି ବୟ। ଫିଲ୍ମ ରିଲିଜ୍ର ପ୍ରଥମ ଦିନରେ ହଲ୍ ହାଉସ୍ଫୁଲ୍ ରହିଥିଲା। ରାଜ୍ୟର 30 ଜିଲ୍ଲାରେ ଏହି ଫିଲ୍ମ ମୁକ୍ତିଲାଭ କରିବା ସହିତ ଭୁବନେଶ୍ୱରରେ ମହାରାଜା ହଲ୍ରେ ଫିଲ୍ମ ମୁକ୍ତିଲାଭ କରିଛି। ଜଣେ ଡେଲିଭରି ବୟ କେମିତି ନିଜର କାର୍ଯ୍ୟକ୍ଷେତ୍ରରେ କେଉଁ ଅସୁବିଧାର ସମ୍ମୁଖୀନ ହୁଏ ତାକୁ ନେଇ ଫିଲ୍ମ ଗତିଶୀଳ। ଅଶ୍ୱିନୀ ପାତ୍ର ନିର୍ଦ୍ଦେଶିତ ଚଳଚ୍ଚିତ୍ରରେ ମୁଖ୍ୟ ଭୂମିକାରେ ଅଛନ୍ତି ଶୈଳେନ୍ଦ୍ର ଓ ଅଭିନେତ୍ରୀ ପ୍ରିୟଙ୍କତା ବୁଦ୍ଧାଦିତ୍ୟ। ଫିଲ୍ମ ରିଲିଜ୍ ପୂର୍ବରୁ ରାଜ୍ୟ ସରକାରଙ୍କ ତରଫରୁ ଟିକସ ଫ୍ରି କରାଯାଇଛି। ଏ ଅବସରରେ ରିଲ୍ ପଛର ହିରୋ ଡେଲିଭରି ବୟ ଦୁର୍ଗା ପ୍ରସାଦ ନାୟକ ନଜର ଆସିଥିଲେ। କୋଭିଡ୍ ସମୟରେ ଘରର ପରିସ୍ଥିତିକୁ ନଜର ରଖି ଡେଲିଭରି ବୟ ଭାବରେ କାର୍ଯ୍ୟ କରିଥିବା ବେଳେ ଅନେକ ସମସ୍ୟାର ସମ୍ମୁଖୀନ ହୋଇଥିବା କହିଛନ୍ତି। ଯାହାକୁ ନେଇ ଫିଲ୍ମ ନିର୍ମାଣ ହୋଇଥିବା ବେଳେ ପ୍ରତିଟି ଡେଲିଭରି ବୟକୁ ସମ୍ମାନ ଟିକିଏ ଦରକାର ବୋଲି କହିଛନ୍ତି। ଅନ୍ୟପଟେ ଦମନ ଓ ପ୍ରତୀକ୍ଷା ଭଳି ଡେଲିଭରି ବୟ ଓଡ଼ିଆ କାହାଣୀ ଲୋକଙ୍କୁ ହଲ୍ ମୁହାଁ କରିଥିବା ଦର୍ଶକ କହିଛନ୍ତି। ମୁଁ ଚିର ଋଣୀ
ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଖରେ ନବୀନ ପଟ୍ଟନାୟକ ସାର୍ଙ୍କ ପାଖରେ କାହିଁକିନା ସେମାନେ ଟ୍ୟାକ୍ସ ଫ୍ରି କରିଛନ୍ତି। ଆମର ରାଜ୍ୟପାଳ ସାର୍ଙ୍କ ପାଖକୁ ଯାଇଥିଲୁ, ସିଏ ମଧ୍ୟ ବହୁତ ଆପ୍ରିସିଏଟ୍ କରିଛନ୍ତି, ବହୁତ ଖୁସି ଲାଗୁଛି। ଏତିକି ଭଲ ପାଇବା ଆହୁରି ଦରକାର ଆମ ଦର୍ଶକ ବନ୍ଧୁମାନଙ୍କଠୁ, କାହିଁକିନା ଆମର ପାଇଁ ସବୁଠୁ ବଡ଼ ଭଗବାନ ହେଉଛନ୍ତି ଦର୍ଶକ ବନ୍ଧୁ। ଆମରି ମାଟିର କାହାଣୀ, ଆମ ଖୋର୍ଦ୍ଧାର ଜଣେ ପିଲା, ତାଙ୍କରି ଉପରେ କାହାଣୀଟି ନିର୍ଦ୍ଧାରିତ। ତ ଯେହେତୁ ଆମ କାହାଣୀ, ଆମ ମୌଳିକ କାହାଣୀଟି ଆମ ପାଇଁ ଇଜି ହେଇଥିଲା ପୋର୍ଟ୍ରେ କରିବା ପାଇଁ, ବିକଜ୍ ଆମ ପାଖେ ସବୁ ଜିନିଷ ଥିଲା ଆଭେଲେବୁଲ। ଆମରିମାନଙ୍କ ଭିତରୁ ଜଣଙ୍କ ଚରିତ୍ରଟି ସେଇଟା, ଯେ ରିଲେଟେବିଲିଟି ଅଡିଏନ୍ସ ଫିଲ୍ କରିପାରିବେ କି ତାଙ୍କୁ ରିଲେଟେବଲ୍ ଲାଗୁଛି ଏଇ ଫିଲ୍ମଟି, ସେମାନେ ନିଜକୁ ଦେଖିପାରିବେ ଫିଲ୍ମରେ। ଏଇଟା ବି ତ ଗୋଟେ ରିଏଲ୍ ଷ୍ଟୋରୀ, ମାନେ ପ୍ରଡ୍ୟୁସର୍ଙ୍କ ସାର୍ଙ୍କ ସହିତ ଏଇ ଘଟଣାଟା ଘଟି ସାରିଛି। ତ ଡେଲିଭରି ବଏରେ ଯାହାକୁ ଆମେ ଟିକେ ବି ମିସ୍ବିହେଭ୍ କରୁଛେ, ବି କିଛି ଲେଟ୍ ହେଇଗଲେ କୌଣସି ଜିନିଷ ପାଇଁ ଆମେ ରାଗି ଦେଉଛେ କି ନିଜେ ଇଏ କରିଦେଉଛେ, ସେମିତି କରିବା କଥା ନୁହେଁ। ତ ତା ଉପରେ ଏଗୁଡ଼ା ସବୁ ସୋସିଆଲ୍ ମେସେଜ୍ ଅଛି, ଗୁଡ୍ ମେସେଜ୍ ଅଛି ମୁଭିରେ। ସବୁଠୁ ବଡ଼ କଥା ଏହି ଫିଲ୍ମ ଇତିହାସ କରିଛି, କାରଣ ମୁକ୍ତିଲାଭ କରିବା ଆଗରୁ ଏହା ଟିକସ ଫ୍ରି ହୋଇଛି। ତ ଏଇଟା ଆମ ପାଇଁ ବହୁତ ବଡ଼ କଥା, ଆମେ ଜଗନ୍ନାଥ ପାଇଁ ହାତ ଯୋଡ଼ୁଛୁ ଏବଂ ଆଶା କରୁଛୁ, ପ୍ରାର୍ଥନା କରୁଛୁ ଆମ ସମସ୍ତ ଇଣ୍ଡଷ୍ଟ୍ରି କଲିଗ୍ସ ଆଉ ଓଡ଼ିଶା ଜନତା ଜନାର୍ଦ୍ଦନ ଏଭଳିଆ ଗୋଟେ ଅରିଜିନାଲ୍ କଣ୍ଟେଣ୍ଟ ୱିଥ୍ କମର୍ସିଆଲ୍ ଫର୍ମାଟ୍ ଡେଲିଭରି ବଏ ଆସି ଦେଖନ୍ତୁ। ଫାର୍ଷ୍ଟ ଅଫ୍ ଅଲ୍ ତ ଖୁସି ଲାଗୁଛି କି ଏତେ ସବୁ ମାନେ ଲୋକ ଆସୁଛନ୍ତି ଦେଖିକି ଖୁସି ଲାଗୁଛି, ଆଉ ଅଶ୍ୱିନୀଙ୍କୁ ଧନ୍ୟବାଦ ଜଣାଇବାକୁ ଚାହିଁବି, ଆମ ଡାଇରେକ୍ଟର ତାଙ୍କୁ ଧନ୍ୟବାଦ ଜଣାଇବାକୁ ଚାହିଁବି, କାହିଁକିନା କି ମୁଁ ଜାଣିନଥିଲି କେବେ ଗୋଟେ ମିଡିଲ୍ କ୍ଲାସ୍ ବଏ ମାନେ ଡେଲିଭରି ବଏର ଫିଲ୍ମ ଉପରେ ମାନେ ଏମିତି ଗୋଟେ ଷ୍ଟୋରୀ ନେଇକି ବନେଇବେ ବୋଲି, ତ ଖୁସି ଲାଗୁଛି ଆଉ ଏକ୍ସାଇଟେଡ୍ ବି ବହୁତ ଅଛି। ରାଜ୍ୟ ତାଳଗୁଡ଼ ସମବାୟ ସମିତିର ସଭାପତିଙ୍କୁ ସମ୍ବର୍ଦ୍ଧନା। ନବନିର୍ବାଚିତ ରାଜ୍ୟ ତାଳଗୁଡ଼ ସମବାୟ ସମିତିର ସଭାପତି ପ୍ରଫୁଲ୍ଲ ଜେନାଙ୍କୁ ହାଇଟେକ୍ ମେଡିକାଲ କଲେଜ ପରିସରରେ ସମ୍ବର୍ଦ୍ଧନା ଦିଆଯାଇଛି। ଏନେଇ ହାଇଟେକ୍ ମେଡିକାଲ କଲେଜର ଅଧ୍ୟକ୍ଷ ତିରୁପତି ପାଣିଗ୍ରାହୀଙ୍କର ଅଧ୍ୟକ୍ଷତାରେ ଏକ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଥିଲା। ଏଥିରେ ରାଜ୍ୟର ସମବାୟ ବ୍ୟାଙ୍କ ସଭାପତି ପ୍ରସାଦ ଦୋରା, ପାରଳାଖେମୁଣ୍ଡି ବିଜେଡି ସଭାପତି ମାରୁତି ପାଲ ପ୍ରମୁଖ ଉପସ୍ଥିତ ଥିଲେ। ତେବେ ପ୍ରଫୁଲ୍ଲ ଜେନା ନୂଆକରି ରାଜ୍ୟ ତାଳଗୁଡ଼ ସମବାୟ ସମିତିର ସଭାପତି ଭାବରେ ଚୟନ ହୋଇଥିବାରୁ ଉପସ୍ଥିତ ଅତିଥିମାନେ ତାଙ୍କୁ ପୁଷ୍ପଗୁଚ୍ଛ ଏବଂ ଉପଢୌକନ ଦେଇ ସମ୍ମାନିତ କରିଥିଲେ। ଆଗାମୀ ଦିନରେ କିପରି ତାଳଗୁଡ଼ ଉତ୍ପାଦନରେ ରାଜ୍ୟ ଅଗ୍ରଣୀ ସ୍ଥାନ ଗ୍ରହଣ କରିବ ସେ ନେଇ ପଦକ୍ଷେପ ନେବା ସହିତ ମୁଖ୍ୟମନ୍ତ୍ରୀଙ୍କର ତାଳଗୁଡ଼ ବ୍ୟବସାୟୀଙ୍କ ପ୍ରତି ପଦକ୍ଷେପକୁ ପ୍ରଶଂସା କରିଥିଲେ। ଏଥିରେ ତଳସ୍ତରର ଯେଉଁ ଆଦିବାସୀ ହରିଜନ ଲୋକ ଅଛନ୍ତି ତାଙ୍କର କେମିତି ଉନ୍ନତି ହେବ ଏବଂ ସେମାନେ କେମିତି ଆତ୍ମନିର୍ଭରଶୀଳ ହେବେ, ସେଥିପାଇଁ ଯେଉଁ ନବୀନ ପଟ୍ଟନାୟକ ଯେଉଁ ପ୍ରୟାସ କରିଛନ୍ତି ତାଙ୍କୁ ଆମେ କାର୍ଯ୍ୟକାରୀ କରିବୁ। ଭବିଷ୍ୟତରେ ଆମେ ଆମ ଜିଲ୍ଲାରେ ଏମ୍ପ୍ଲୟମେଣ୍ଟ, ଏମ୍ପାୱାରମେଣ୍ଟ, ସୋସିଆଲ ଜଷ୍ଟିସ୍, ଏକନମିକାଲ ଜଷ୍ଟିସ୍ ଇଏ ତାଳଗୁଡ଼ ଜରିଆରେ କରିକି ଆଉ 50 ନୂଆ ସମିତି କରିବା ପାଇଁ ବର୍ତ୍ତମାନ ନିଷ୍ପତ୍ତି କରିଛନ୍ତି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ। ସେଇଭଳିଆ ଷ୍ଟେଟ୍ ଭିତରେ ବିଭିନ୍ନ ଜାଗାରେ ହେବ, ଯେଉଁଟାକୁ ତାଳଗୁଡ଼ ବର୍ତ୍ତମାନ ଏକ୍ସପୋର୍ଟ କରିବା ପାଇଁ ଜର୍ମାନ ତୁଲେ ବି କଥାବାର୍ତ୍ତା କରିଛନ୍ତି, ଆଧାର ଇଏ କଥା ହେଇଛନ୍ତି, ଯେଉଁଟା ପ୍ୟୁରଲି ଅର୍ଗାନିକ୍ ଆଣ୍ଡ ପଏଜନସ୍ଲେସ୍। ଭୁବନେଶ୍ୱରରେ ଆରମ୍ଭ ହୋଇଛି କର୍ପୋରେଟ୍ କ୍ରିକେଟ୍ ଲିଗ୍। 3 ଧରି ଦିବାରାତ୍ର ଖେଳାଯିବ ଏହି ଲିଗ୍। ବିଭିନ୍ନ କର୍ପୋରେଟ୍ କ୍ଷେତ୍ର ପକ୍ଷରୁ ଏହି ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯାଇଛି। ଦୈନନ୍ଦିନ କାମରୁ ବିରତ ନେଇ କର୍ପୋରେଟ୍ କର୍ମଚାରୀମାନେ ଏହି ଖେଳରେ ଯୋଗ ଦେଇଛନ୍ତି। 10 ବିଶିଷ୍ଟ ଏହି ମ୍ୟାଚ୍ରେ 8 ଟିମ୍ ଯୋଗ ଦେଇଛନ୍ତି। ବିଜୟୀ ଟିମ୍କୁ ଟ୍ରଫି ସହିତ 70,000 ଟଙ୍କା ଏବଂ ରନର୍ସ ଅଫ୍ ଟିମ୍ ପାଇଁ ଟ୍ରଫି ସହିତ 40,000 ଅର୍ଥରାଶି ପ୍ରଦାନ କରାଯିବ। ପ୍ରଥମ ଥର ପାଇଁ ଆମେ ଏଇ ଯେଉଁ କ୍ରିକେଟ୍ କର୍ପୋରେଟ୍ ଲିଗ୍ଟି ଷ୍ଟାର୍ଟ କରିଛୁ। ଏଇଟାକୁ ଆକ୍ଚୁଆଲି ଜେମିନି କମ୍ପାନୀ ତରଫରୁ, ଜେମିନି ଆଇ ଟି ସଲ୍ୟୁସନ୍ସ ତରଫରୁ ଏଇଟା ପ୍ରୟୋଜିତ କରାଯାଉଛି। ଆଉ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମର ଯେଉଁମାନେ ସବୁ କର୍ପୋରେଟ୍ରେ କାମ କରୁଛୁ ତାଙ୍କର ସବୁ ବ୍ୟସ୍ତବହୁଳ ଜୀବନରୁ ଟିକିଏ ବିରତ ନେବା ପାଇଁ, ଟିକିଏ ରିଲାକ୍ସ ହେବା ପାଇଁ ଆକ୍ଚୁଆଲି ଆଟଲିଷ୍ଟ ଆମେ ଜାଣିଶୁଣିକି ଆମେ ସେଇଟା ୱିକେଣ୍ଡ ରଖିଛୁ। ଏଇଟା 7 ଆଜିଠୁ ଆରମ୍ଭ ହେଉଛି, 9 କ୍ଲୋଜିଂ ହେବ। ଆମେ ଚାହୁଁଛୁ ସମସ୍ତେ ଷ୍ଟ୍ରେସ୍ରୁ ବାହାରିକି ଖେଳନ୍ତୁ, ସେଥିପାଇଁ ଏଇଟା ଡେ ନାଇଟ୍ ଇଭେଣ୍ଟ ଅଛି। ଇଭିନିଂରେ ବି ପୁରା ମ୍ୟାଚେସ୍ ଗୁଡ଼ା ରହୁଛି, ଆମର 9 ସନ୍ଡେ ରାତିରେ ଫାଇନାଲ୍ ମ୍ୟାଚ୍ଟା ଅଛି ଯେଉଁଟାକି 10 ଓଭର୍ସ। ଆମେ ଚାହୁଁଛୁ କମ୍ ଟିମ୍ ଖେଳନ୍ତୁ, ଭଲସେ ଏନ୍ଜୟ କରନ୍ତୁ ସମସ୍ତେ, ଆଟଲିଷ୍ଟ 3 ମ୍ୟାଚ୍ ଖେଳନ୍ତୁ ଆଣ୍ଡ ଷ୍ଟ୍ରେସ୍ରୁ ଫ୍ରି ହୁଅନ୍ତୁ। ସୋ ଆଇ ୱୁଡ୍ ଏନକରେଜ୍ ଇଚ୍ ଆଣ୍ଡ ଏଭ୍ରି ୱାନ୍ ଟୁ କମ୍ ଆଣ୍ଡ ଜଏନ୍ ଅସ୍ ୱିଥ୍ ଦିସ୍ ଇନିସିଏଟିଭ୍ ଦାଟ୍ ୱି ହାଭ୍ ଷ୍ଟାର୍ଟେଡ୍।